ପଳେଇଲୁ ସମ୍ବଲପୁର। ତ ବାଟଟା ଆଉ କିଛି ଦେଖିବାର ନାହିଁ, ଏବେ ସନ୍ଧ୍ୟା ହେଇଗଲାଣି, ରାତି 10ଟା ଭିତରେ ଆମେ ସମ୍ବଲପୁରରେ ପହଞ୍ଚିଯିବୁ। ଦେନ୍ ନେକ୍ସଟ ଭିଡ଼ିଓ ଆସିବ କାଲି ସକାଳୁ ସକାଳୁ। ତ ଗୁଡ଼ ମର୍ଣ୍ଣିଙ୍ଗ ଫ୍ରେଣ୍ଡସ୍, କାଲି ରାତି 10ଟା 10:30 ବେଳକୁ ଆମେ ଆସିକି ସମ୍ବଲପୁରରେ ପହଞ୍ଚିଯାଇଥିଲୁ ଆଉ ଏଇଠି ହିଁ ଷ୍ଟେ କରିଥିଲୁ। ତ ଆଜିର ବି ପ୍ଲାନ୍ ଅଛି ଏଇଠି ଷ୍ଟେ କରିବାର, ଦିନଯାକ ବୁଲିବା ସମ୍ବଲପୁରରେ ଟିକେ, ତାପରେ କାଲି ମର୍ଣ୍ଣିଂରୁ ଆମେ ବାହାରିବା ରାୟଗଡ଼ା। ତ ଆଜି କ'ଣ ଏଇଠି ଖୋଲା ଅଛି ବନ୍ଦ ଅଛି ଏମିତି କିଛି ରେଷ୍ଟ୍ରିକ୍ସନ୍ ଶୁଣାଯାଉଛି, ତ ଦେଖାଯାଉ। ଏବେ ସମ୍ବଲପୁରରେ ବୁଲିବା, ତାପରେ ଯୁଆଡ଼େ ଯୁଆଡ଼େ ବୁଲୁଛି ମୁଁ ଆପଣଙ୍କୁ ଦେଖେଇବି ଆଉ, ଏମିତି ଭିଡ଼ିଓକୁ ଦେଖି ଚାଲନ୍ତୁ ଚାଲନ୍ତୁ। ମନ୍ଦିରର ଦୋକାନ ଖୋଲା, ଦୋକାନ ଖୋଲା ମାନେ ଦୀପ ଲଗାଉଛନ୍ତି ସମସ୍ତେ, ଏଇପଟୁ ଦର୍ଶନ କରୁଛନ୍ତି ଗେଟ୍ ଆଡ଼କୁ କ'ଣ। ଏବେ ସକାଳୁ ସକାଳୁ ମାଆ ସମଲେଶ୍ୱରୀଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ତ ଏବେ ଆମେ ନେକ୍ସଟ ଚାଲିଲୁ ହୀରାକୁଦ ଡ୍ୟାମ୍, ସେଠି ବୁଲିବା। ତ ଚାଲନ୍ତୁ ଏବେ ହୀରାକୁଦ ଡ୍ୟାମ୍। ଏବେ ଆମେ ପହଞ୍ଚି ଯାଇଛୁ ସମ୍ବଲପୁରର ଡାଇକ୍ ରୋଡ଼ରେ। ତ ଭ୍ୟୁଟା ଟିକେ ଏନ୍ଜୟ କରନ୍ତୁ, ପବନ ବହୁତ ସୁନ୍ଦର ହେଉଛି, ଭ୍ୟୁ ବହୁତ ସୁନ୍ଦର। ସେଇ ଉପରେ ହେଉଛି ଗାନ୍ଧୀ ମିନାର, ସେଉଠୁ ଡ୍ୟାମ୍ର ଭ୍ୟୁଟା ବହୁତ ହିଁ ସୁନ୍ଦର ଆସେ। ମୁଁ ଆଗରୁ ପ୍ରିଭିୟସ୍ ଇୟର୍ରେ ବି ଭିଡ଼ିଓ ଅପଲୋଡ଼୍ କରିଛି, ଆପଣ ଚାହିଁବେ ଯଦି ଚେକ୍ କରିପାରିବେ, ଡିଟେଲ୍ରେ ଭିଡ଼ିଓ ଅଛି ଗାନ୍ଧୀ ମିନାର୍ର। ଫାଷ୍ଟ ଗୋଟେ ଦୁଇ ବର୍ଷ ତ ଲୋକ ରହିଗଲେ, ତାପରେ ପତା ନାହିଁ ଆଉ ରହୁଛନ୍ତି କି ନା। ପାର୍କିଂ କାଇଁ ଗଲୁ କ'ଣ ଅଛି।
ଏବେ ଆମେ ପହଞ୍ଚି ଯାଇଛୁ ଜିରୋ ପଏଣ୍ଟରେ। ଦେଖାଉଛି ଆପଣମାନଙ୍କୁ, ଜିରୋ ପଏଣ୍ଟ ମାନେ ଏଇଟା ଗୋଟେ ଏଣ୍ଡ ଆଉ। ପାହାଡ଼ ଅଛି, ପାଣି ଅଛି, ଡ୍ୟାମ୍ର ଜଷ୍ଟ ଗୋଟେ ଏଣ୍ଡ ଆଉ। ବୋଟିଂ ବଗେରା ବି ଚାଲୁଥିବ, ବଟ୍ ଏ ଟାଇମ୍ ଏବେ ତ ଚାଲୁନି, କ୍ଲୋଜ୍ ଅଛି ଆଇ ଥିଙ୍କ। तो वीडियो जदि आपन मनको टिके भी पसंद आछे तो वीडियो को लाइक शेयर कमेंट करबा को बिल्कुल भूलिबेनी। आ जदि ए पर्यंत आपन चैनल को सब्सक्राइब करिनांती तो जल्दी जल्दी सब्सक्राइब करिनियंतु। कोन पने जेतेबेले मो वीडियो अपलोड करबी आपन को संगे संग नोटिफिकेशन ता जीवो कि मो नुवा वीडियो अपलोड करिछि। तो ठीक अछि, आपन को मिसै मो नेक्स्ट इंटरेस्टिंग वीडियो रे। टिल देन बाय बाय।